ହ୍ୟାଲୋ ହାଇ ଗୁଡ୍ ମର୍ଣ୍ଣିଂ ହ୍ୟାଲୋ ସାଙ୍ଗମାନେ ଆଜି ଦେଖନ୍ତୁ ସକାଳୁ ସକାଳୁ ଖାଇବାଟା ମାଛ ଫ୍ରାଏ ଭାତ ବାଇଗଣ ଗୋଟା ଭଜା ଫାଳି ଖାଇବା ଆଜି ଭଜା ବହୁତ ମଜା ଫାଳି ଭଜା ହେଲା। ତାପରେ ଖାଇବା କେତେ ଆଜି ଟେଷ୍ଟ ଅଛି ଖାଇବାର ସେଇଟା ଆଜି ଜଣାପଡ଼ିବ। ସକାଳୁ ସକାଳୁ ଖାଇବା ବହୁତ ମଜା ଆସେ। ଗରମ ଭାତକୁ ମାଛ ଫ୍ରାଏ ୱା ୱା। ଏଇଟା ମିଡ଼ିଆରେ ଯାଉଛି ଯିବ ଯେ କଥା ୱା ୱା ବହୁତ ଟେଷ୍ଟ ଖାଇବାକୁ ବହୁତ ମଜା ଆସେ।